ନମସ୍କାର, ମୁଁ ରାଜେଶ ଖୋର୍ଦ୍ଧାରୁ। ଆପଣମାନେ ଏଇ ଟିକେ ପୂର୍ବରୁ ଗୋଟେ ଭିଡ଼ିଓଟା ଦେଖିଲେ, ଗୋଟେ ସର୍ଟ କ୍ଲିପ୍ଟେ ଦେଖିଲେ। ଆମେମାନେ ଜଣଙ୍କ ଘରକୁ କିଛି ରାସନ ସାମଗ୍ରୀ ଏବଂ ଆଉ କିଛି ଆବଶ୍ୟକତା ଜିନିଷ ତାଙ୍କୁ ପ୍ରୋଭାଇଡ଼ କରୁଥିଲୁ। ତେଣୁ ସେଠି ଜଣେ ଆମର କରୋନା ପଜିଟିଭ୍ ଯିଏକି ଅଛନ୍ତି, ଯିଏକି ହୋମ୍ ଆଇସୋଲେସନରେ ଅଛନ୍ତି ତାଙ୍କ ପରିବାର। ତେଣୁ ଆମର ଚେଷ୍ଟା ଥିଲା, ତାଙ୍କୁ ଯେହେତୁ ଘରୁ ବାହାରି ପାରୁନାହାନ୍ତି, ତେଣୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ ଆମେ କରିବା। ତେଣୁ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ନୁହେଁ ଯେ ଆପଣଙ୍କର ପ୍ରଶଂସା ବା ବାହ ବାହ ନେବା ପାଇଁ। ଯେହେତୁ ଆମେ ସାହାଯ୍ୟ କରୁଛୁ କିମ୍ବା ସାହାଯ୍ୟ କରୁଛୁ ବୋଲି ଭିଡ଼ିଓ ବନେଇଛୁ, ସେଥିପାଇଁ ଭିଡ଼ିଓଟି ଆପଣଙ୍କ ପାଇଁ ବନିଆ ଯାଇନି। ବା ଏଇଥିପାଇଁକା ଆମେ ଭିଡ଼ିଓଟି ବନେଇଛୁ ଯେ କି ଯେଉଁମାନେ କରୋନାରେ ପଜିଟିଭ୍ ଆସୁଛନ୍ତି, ହୋମ୍ ଆଇସୋଲେସନରେ ଅଛନ୍ତି, ଆପଣଙ୍କ ଏରିଆରେ ବି ଥାଇପାରନ୍ତି। ତେଣୁ ଆମେ ଚେଷ୍ଟା କରିବା, ଯେହେତୁ ସେମାନେ ବାହାରକୁ ଯାଇପାରୁନାହାନ୍ତି, ତେଣୁ ଆପଣମାନେ ଦୟାକରି ସେମାନଙ୍କୁ ସହଯୋଗ କରନ୍ତୁ। ତାଙ୍କର ନୀତିଦିନିଆ ଆବଶ୍ୟକତା ସାମଗ୍ରୀ ବା ଯାହା ବି ଦରକାର ହେଉଛି, ସେମାନଙ୍କୁ ପ୍ରୋଭାଇଡ଼ କରନ୍ତୁ। ଏବଂ କରୋନା ପଜିଟିଭକୁ ଛାଡ଼ିଦେଲେ ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ ଏଇ କରୋନାର ମାଡ଼ରେ ବହୁତ ମାନେ ତାଙ୍କର ଚଳିବା ଅସମ୍ଭବ ହେଇଯାଇଛି। ତେଣୁ ସେମାନଙ୍କୁ ମଧ୍ୟ ଆପଣମାନେ ସହଯୋଗ କରନ୍ତୁ। ତେଣୁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଥିଲା ହିଁ ଏଇଆ। କାହିଁକିନା ଦେଖନ୍ତୁ, ସବୁ ଜାଗାରେ ଯେ ଆମେ ଯାହାକୁ ପ୍ରୋଭାଇଡ଼ କରିବା ଭିଡ଼ିଓ ବନେଇବା ସମ୍ଭବ ନୁହଁ। ତେଣୁ ଏଇ ଛୋଟିଆ ଭିଡ଼ିଓଟେ ବନେଇଥିଲୁ ଏଇଥିପାଇଁକା କି ଆପଣମାନେ ମଧ୍ୟ ବି ଆପଣ ପାଖରେ କିଛି ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଜ୍ଞା, ଭିଡ଼ିଓ ଟିକେ ସ୍କିପ୍ କିମ୍ବା ସ୍କ୍ରୋଲ୍ କରନ୍ତୁନି। ଆପଣଙ୍କୁ କହୁଛି ଆଜ୍ଞା, ସ୍କିପ୍ ଏବଂ ସ୍କ୍ରୋଲ୍ କରିବା ପୂର୍ବରୁ ଦୟାକରି ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଭିଡ଼ିଓ ଟିକେ ସେୟାର କରିକି ଯାଆନ୍ତୁ ଆଜ୍ଞା। ଧନ୍ୟବାଦ ଆଜ୍ଞା। ତେଣୁ ଯଦି ମୋର ଆପଣମାନଙ୍କର ସାହାଯ୍ୟରେ ମୁଁ ଆସିପାରେ ବା ଭାବୁଛନ୍ତି କି ଛୋଟ ମାତ୍ରାରେ ବା ଅଳ୍ପ କିଛି ସାହାଯ୍ୟ ମୁଁ କରିପାରିବି, ତେଣୁ ମୁଁ ନମ୍ବରଟି ସ୍କ୍ରିନ୍ରେ ଦେଉଛି, ଆପଣ ନିହାତି ଭାବରେ କଲ୍ କରିପାରିବେ। ତେଣୁ ମୋର ତ କୌଣସି ସୋସିଆଲ୍ ଅର୍ଗାନାଇଜେସନ୍ ନାହିଁ କି କୌଣସି ଡୋନେସନ୍ ମୋ ପାଖକୁ ଆସୁନି, କିନ୍ତୁ ଯାହା ମୋ ଦ୍ୱାରା ହେଇପାରିବ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସହଯୋଗ କରିବି। ଏବଂ ହଁ, ଯଦି ମୋର ପାଖାପାଖି ଏରିଆରେ ଆପଣମାନେ ହେଇଥାନ୍ତି, ଆପଣଙ୍କର ସାହାଯ୍ୟ କିଛି ଦରକାର ହେଉଛି, ତାହେଲେ ମୋତେ ନିହାତି ଭାବରେ କଲ୍ କରନ୍ତୁ। ଯଦି ମୋଠୁ ଦୂରରେ ବି ଆପଣମାନେ ଅଛନ୍ତି, ମୁଁ କିନ୍ତୁ ଚେଷ୍ଟା କରିବି ଆପଣଙ୍କୁ ସହଯୋଗ କରିବା ପାଇଁ। ହୁଏତ ମୋର ରିଲେଟିଭ୍ ଥାଇପାରନ୍ତି, ହୁଏତ ମୋର ସେଠି ଫ୍ରେଣ୍ଡ ସର୍କଲ୍ ଥାଇପାରନ୍ତି, ତ ସେମାନଙ୍କ ଦ୍ୱାରା ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଆପଣମାନଙ୍କୁ ଏ ଟାଇମ୍ରେ ବା ଏ ବିପଦ ଘଡ଼ିରେ ସହଯୋଗ କରିବା ପାଇଁ। ଏବଂ ଏ ଭିଡ଼ିଓଟିକି ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ମଧ୍ୟ ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସହଯୋଗ କରନ୍ତୁ। ଆମେ ନିଶ୍ଚିନ୍ତ ଭାବରେ, ଆମେ ଯଦି ପରସ୍ପରକୁ ସାହାଯ୍ୟ ସହଯୋଗ କରିବା, ନିଶ୍ଚିନ୍ତ ଭାବରେ ଆମେ ସିଓର, ଆମେ ନିଶ୍ଚିନ୍ତ କରୋନାକୁ ହରାଇବା। କରୋନା ଆଗରେ ଆମେ ଜିତ୍, ଭାରତ ନିଶ୍ଚିନ୍ତ ଜିତ୍ ହାସଲ କରିବ, ଏ ଦୃଢ଼ ବିଶ୍ୱାସ ମୋର ଅଛି। ଏବଂ ଆଉ ଗୋଟିଏ କଥା, ମୁଁ ନିଶ୍ଚିନ୍ତ ଭାବରେ ଯେଉଁମାନେ ମୋର ଭାଇ ବନ୍ଧୁମାନେ କରୋନାରେ ପୀଡ଼ିତ ଅଛନ୍ତି ବା ପଜିଟିଭ୍ ଆସିଛନ୍ତି, ସେମାନଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ଜଲ୍ଦି ରିକଭର୍ ହେଇଯାଆନ୍ତୁ। ଏବଂ ସେ ଯେଉଁ ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିବି, ଆପଣମାନେ ମୋବାଇଲର ଏତେ ୟୁଜ୍ କରୁଥିଲେ ସେତେବେଳେ, ବଟ୍ ଏବେ ଆପଣ ଯେତେବେଳେ ଶୁଣି ଦେଉଛନ୍ତି ପଜିଟିଭ୍ ହେଇଛି, ସେପଟେ ମୁଣ୍ଡରେ ଗୋଟେ ଆପଣ ଏମିତି ନେଗେଟିଭ୍ ଥଟ୍ ପଶାଇ ଦେଉଛନ୍ତି ଯେ ଯାହାଫଳରେ ଆପଣ ବେଶୀ ଆପଣ ହେଡ଼େକ୍ ବଢ଼ିଯାଉଛି ବା ଚିନ୍ତା ବଢ଼ିଯାଉଛି। ତେଣୁ ଆପଣ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଏବେ ସମୟ ଆପଣଙ୍କୁ ମୋବାଇଲ ୟୁଜ୍ କରିବା। ତେଣୁ ଆପଣଙ୍କୁ ଅନୁରୋଧ ଯେ ନ୍ୟୁଜ୍ ଚ୍ୟାନେଲ୍ ଆପଣ ଦେଖିବା ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଏବେ ନ୍ୟୁଜ୍ ଚ୍ୟାନେଲ୍ ଦେଖିବାର ଆବଶ୍ୟକତା ହିଁ ନାହିଁ ଆଜ୍ଞା। ଆପଣ ନ୍ୟୁଜ୍ ଚ୍ୟାନେଲ୍, ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ଆପଣ ବର୍ତ୍ତମାନ ଦେଖିବେ, ସେଥିରେ ସେଇ କରୋନାର ଭୟ ଭୟ କଥା ଆପଣ ଦେଖିବେ, ଯେଉଁଟାକି ଆପଣ ମୁଣ୍ଡ ଭିତରେ ପଶିଲେ ଆପଣ ଚିନ୍ତାର କାରଣ ହେବ। ତେଣୁ ପ୍ଲିଜ୍ ଦୟାକରି ଆପଣ ସେ ନ୍ୟୁଜ୍ ଚ୍ୟାନେଲ୍ ହିଁ ଛାଡ଼ି ଦିଅନ୍ତୁ ଦେଖିବା। ଏ ନିଶ୍ଚିନ୍ତ ଆପଣମାନେ ଜଲ୍ଦି ରିକଭର୍ ହେଇଯିବେ। ମୋର ଦୃଢ଼ ବିଶ୍ୱାସ ଅଛି, ଆପଣମାନେ ଜଲ୍ଦି ରିକଭର୍ ହେବେ। ଆଜ୍ଞା, କେହି କେହି ଭାବୁଥିବେ ଭିଡ଼ିଓ ବନାଉଛି କିନ୍ତୁ ମାସ୍କର ୟୁଜ୍ କରୁନି ବା ମାସ୍କ ପିନ୍ଧୁନି। ଆଜ୍ଞା, କ୍ଷମା କରିବେ। ଦିନ ସାରା ମାସ୍କ ପିନ୍ଧିଲା ପରେ ଅଣନିଶ୍ୱାସୀ ଭଳିଆ ଲାଗୁଛି ଆଜ୍ଞା। ବାହାରକୁ ଗଲେ ମୁଁ ମାସ୍କର ବ୍ୟବହାର ନିହାତି ଭାବରେ ଆଜ୍ଞା କରୁଛି। ଅନ୍ତତଃ ଘରେ ଥିବା ସମୟରେ, ଏକୁଟିଆ ଥିବା ସମୟରେ ଟିକିଏ ଭଲସେ ଆଜ୍ଞା ନିଶ୍ୱାସ ପ୍ରଶ୍ୱାସ ନେବା ଦରକାର। ତେଣୁ ମୁଁ ମାସ୍କ ଖୋଲି ଦେଇଛି, କ୍ଷମା କରିବେ। ଏବଂ ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ବି ମାସ୍କର ବହୁଳ ବ୍ୟବହାର କରନ୍ତୁ, କିନ୍ତୁ ଅନ୍ତତଃ କିଛି ସମୟ ପ୍ରାକୃତିକ ଅକ୍ସିଜେନ୍ ନେବାକୁ ଚେଷ୍ଟା କରନ୍ତୁ ଯେଉଁଠି ଏକୁଟିଆ ଥାନ୍ତି। ଶେଷରେ ଗୋଟିଏ କଥା କହି ବିଦାୟ ନେବି। ଜୀବନରେ ଯଦି ମୃତ୍ୟୁ ସତ୍ୟ, ଦିନେ ନା ଦିନେ ମରିବା। ଜୀବନରେ ଯଦି ମୃତ୍ୟୁ ସତ୍ୟ, ଦିନେ ନା ଦିନେ ମରିବା, ତେବେ ମରିବା ପୂର୍ବରୁ ଜଣକୁ ବଞ୍ଚିବା ଶିଖେଇ ଦେଇଯିବା। ଜୀବନରେ ଯଦି ମୃତ୍ୟୁ ସତ୍ୟ, ତେବେ ଦିନେ ନା ଦିନେ ମରିବା, ମରିବା ପୂର୍ବରୁ ଜଣକୁ ବଞ୍ଚିବା ଶିଖେଇ ଦେଇଯିବା। ଧନ୍ୟବାଦ। ଜୟ ହିନ୍ଦ। ନମସ୍କାର।